ପିଲାମାନେ ଆଜି ଆମେ ଟିକିଟିକି କବିତାର ଅବଶିଷ୍ଟ ଅଂଶ ପଢ଼ିବା। ପୂର୍ବ ଶ୍ରେଣୀରେ ଆମେ ପଢ଼ିଛେ ଛୋଟରୁ ହିଁ ବଡ଼ର ସୃଷ୍ଟି। ଟିକିଟିକି ବସ୍ତୁର ସମଷ୍ଟିରେ ସୃଷ୍ଟି ହୁଏ ବିଶ୍ୱରେ ବଡ଼ ବଡ଼ ବସ୍ତୁ। ଯେପରି ଟିକିଟିକି ପାଣି ଟୋପା ମିଶି ବିଶାଳ ସମୁଦ୍ରର ସୃଷ୍ଟି, ଟିକିଟିକି ଧୂଳି କଣିକାରେ ସୃଷ୍ଟି ଆମ ପୃଥିବୀ। ଗୋଟି ଗୋଟିଏ ଗଛ ମିଶି ବଣର ସୃଷ୍ଟି ହୋଇଛି। ଚାଲ କବିତାର ଅବଶିଷ୍ଟ ଅଂଶ ଆଜି ପଢ଼ିବା। ପିଲାମାନେ, ମୁଁ କବିତାଟି ଆବୃତ୍ତି କରୁଛି, ତୁମେ ମନ ଦେଇ ଶୁଣ। ଟିକିଟିକି ଟୋପା ପାଣିରେ ଗଢ଼ା ହୋଇଛି ସିନ୍ଧୁ, ଦିଶୁନାହିଁ ସିନା ଆଖିକି ତାର ଅସଂଖ୍ୟ ବିନ୍ଦୁ। ଟିକିଟିକି ଟୋପା ପାଣିରେ ଗଢ଼ା ହୋଇଛି ସିନ୍ଧୁ, ଦିଶୁନାହିଁ ସିନା ଆଖିକି ତାର ଅସଂଖ୍ୟ ବିନ୍ଦୁ। ଟିକିଟିକି କୋଟି ତାରକା ଫୁଟି ଗଗନେ ନିତି, ରାତିର ଅନ୍ଧାର ବିନାଶୀ ତୋଫା କରନ୍ତି କ୍ଷିତି। ଲବେ ଲବେ ଦୟା ହୃଦୟ ଦେଇପାରେ ଯେ ନର, ସେ ଏକା ବୋଲାଏ ଜଗତେ ଦୟାମୟଙ୍କ ଚର। ଲବେ ଲବେ ଦୟା ହୃଦୟ ଦେଇପାରେ ଯେ ନର, ସେ ଏକା ବୋଲାଏ ଜଗତେ ଦୟାମୟଙ୍କ ଚର। ପଦ କଥା ମଧୁର ଯେହୁ ଭାଷଇ ମୁଖେ, ପରକୁ ଆପଣା କରି ସେ ବାନ୍ଧି ପାରଇ ସୁଖେ। ଟିକିଟିକି କାଜେ ସୁଗତି ଯେବେ ଦେଖାଇ ପାର, ତେବେ ସିନା ମତେ ପିଲାଏ ଜନ୍ମ କରିବା ସାର। ତେବେ ସିନା ମତେ ପିଲାଏ ଜନ୍ମ କରିବା ସାର, ତେବେ ସିନା ମତେ ପିଲାଏ ଜନ୍ମ କରିବା ସାର। ପିଲାମାନେ, ଏବେ ବହିରେ ଥିବା ଅଭ୍ୟାସ କାର୍ଯ୍ୟର ପ୍ରଶ୍ନଗୁଡ଼ିକର ଉତ୍ତର ଜାଣିବା। ଆସ କଥାବାର୍ତ୍ତା ହେବା। ସମୁଦ୍ର କିପରି ସୃଷ୍ଟି ହୋଇଛି ବୋଲି କବି କହିଛନ୍ତି? ଅନେକ ଟିକିଟିକି ପାଣି ଟୋପାର ସମାହାରରେ ସମୁଦ୍ର ସୃଷ୍ଟି ହୋଇଛି ବୋଲି କବି କହିଛନ୍ତି। ପାହାଡ଼, ପଡ଼ିଆ, ନଗର ସବୁ ଧୂଳିରେ ଗଢ଼ା ହୋଇଛି ବୋଲି କବି କାହିଁକି କହିଛନ୍ତି? ଟିକିଟିକି ଧୂଳି କଣିକା ମିଶି ଏ ପୃଥିବୀ ଗଢ଼ା ହୋଇଛି। ସେ ଧୂଳି କଣାର ଉପାଦାନରେ ପାହାଡ଼, ପଡ଼ିଆ ଓ ନଗର ସବୁ କିଛି ଗଢ଼ା ହୋଇଛି ବୋଲି କବି ଏପରି କହିଛନ୍ତି। ଜଙ୍ଗଲ କିପରି ଲୋକମାନଙ୍କର ଉପକାର କରୁଛି? ଅନେକ ଗୁଡ଼ିଏ ଗଛର ସମାହାରରେ ଜଙ୍ଗଲ ଗଢ଼ି ଉଠିଛି। ସେହି ଗଛ ସବୁରେ ବହୁ ମୂଲ୍ୟବାନ ପଦାର୍ଥ ଭରି ରହିଛି। ସେ ସବୁ ଲୋକମାନଙ୍କର ଅନେକ ଉପକାର ସାଧନ କରିଥାଏ। ଖାଦ୍ୟ, ବସ୍ତ୍ର, ବାସଗୃହ ପାଇଁ ବିଭିନ୍ନ ଉପାଦାନ ଓ ଔଷଧ ଆଦି ସବୁ କିଛି ମଣିଷ ଜଙ୍ଗଲରୁ ହିଁ ପାଇଥାଏ। ତୋଫା କରନ୍ତି କ୍ଷିତି ପଦଟିର ଅର୍ଥ କ'ଣ? ତୋଫା କରନ୍ତି କ୍ଷିତି ପଦଟିର ଅର୍ଥ ହେଲା ପୃଥିବୀକୁ ଉଜ୍ଜ୍ୱଳ କରନ୍ତି। ଅର୍ଥାତ୍ ଟିକିଟିକି ଅନେକ ତାରା ପ୍ରତିଦିନ ରାତିରେ ଆକାଶରେ ଉଦିତ ହୋଇ ଅନ୍ଧକାରକୁ ଦୂର କରି ପୃଥିବୀକୁ ଉଜ୍ଜ୍ୱଳ କରନ୍ତି। ଦୟାମୟଙ୍କ ଚର କହିଲେ କ'ଣ ବୁଝାଯାଏ? ଦୟାମୟଙ୍କ ଚର କହିଲେ ଭଗବାନଙ୍କ ଦୂତ ବୁଝାଯାଏ।
ଯେଉଁ ଅନ୍ୟମାନଙ୍କୁ ଦୟା ଦେଖାଏ ଏ ଜଗତରେ ସେ ହିଁ ଦୟାମୟଙ୍କ ଚର ରୂପେ ପରିଗଣିତ ହୁଏ। କ'ଣ କଲେ ଆମର ଜୀବନ ସାର୍ଥକ ହେବ? ଆମ ଜୀବନ କାଳ ମଧ୍ୟରେ ଦୟାମୟଙ୍କ ଚର। ଗୋଟି ଗୋଟି କେତେ ଗଛରେ ପରା ତିଆରି ବନ, ଏତେ ଲୋକହିତ ସାଧୁଛି ଏତେ ବାଣ୍ଟୁଛି ଧନ। ଉପରେ ଲେଖାଥିବା ପଦର ଅର୍ଥ 5ଟି ବାକ୍ୟରେ ଲେଖିବା। ଗୋଟି ଗୋଟି କରି ଅନେକ ଗଛର ସମାହାରରେ ବଣ ସୃଷ୍ଟି ହୋଇଛି। ସେହି ଗଛଗୁଡ଼ିକର ସୁମିଷ୍ଟ ଫଳ ଲୋକମାନଙ୍କର ଆହାର ହୋଇଥାଏ। ବଣରୁ ଲୋକମାନେ ବାସଗୃହ ଓ ଅନ୍ୟାନ୍ୟ ଗୃହୋପକରଣ ତିଆରି କରିବା ପାଇଁ କାଠ ଓ ବାଉଁଶ ପାଇଥାନ୍ତି। ବଣରେ ଥିବା ଔଷଧୀୟ ବୃକ୍ଷ ଲତାରୁ ଔଷଧ ତିଆରି ହୋଇଥାଏ। ଏହିପରି ବଣ ମହଜୁଦ କରି ରଖିଥିବା ମୂଲ୍ୟବାନ ସମ୍ପଦକୁ ଲୋକମାନଙ୍କ ହିତ ସାଧନ ପାଇଁ ବିତରଣ କରିଥାଏ। ପଠିତ କବିତାରେ ଯେଉଁ ପଦଗୁଡ଼ିକରେ ମଣିଷର କିଛି ଭଲ ଗୁଣ କଥା କୁହାଯାଇଛି ସେହି ପଦଗୁଡ଼ିକ ଆବୃତ୍ତି କର। ଲବେ ଲବେ ଦୟା ହୃଦୟୁ ଦେଇପାରେ ଯେ ନର, ସେ ଏକା ବୋଲାଏ ଜଗତେ ଦୟାମୟଙ୍କ ଚର। ପଦୁ ପଦ କଥା ମଧୁର ଯେହୁ ଭାଷଇ ମୁଖେ, ପରକୁ ଆପଣା କରି ସେ ବାନ୍ଧି ପାରଇ ସୁଖେ। ଟିକି ଟିକି କାର୍ଯ୍ୟ ସୁଗତି ଯେବେ ଦେଖାଇ ପାର, ତେବେ ସିନା ମର୍ତ୍ତେ ପିଲାଏ ଜନ୍ମ କରିବ ସାର। ଯେମିତି ସିନ୍ଧୁର ଅର୍ଥ ବୁଝାଉଥିବା ଆଉ କେତୋଟି ଶବ୍ଦ ହେଉଛି ସାଗର, ସମୁଦ୍ର, ପାରାବାର, ସେହିପରି ତଳ ଶବ୍ଦ ଗୁଡ଼ିକର ଅର୍ଥ ବୁଝାଉଥିବା ଆଉ କେତୋଟି ଶବ୍ଦ ଲେଖିବା। ଧରା, ଧରିତ୍ରୀ, ପୃଥିବୀ, ଧରଣୀ, ବନ, ବିପିନ, କାନନ, ଅରଣ୍ୟ, ନର, ମନୁଷ୍ୟ, ମାନବ, ମନୁଜ। ମୋର ଶିକ୍ଷଣ କାର୍ଯ୍ୟକୁ ମୁଁ ଏଇଠି ସମାପ୍ତ କରୁଛି। ସମସ୍ତଙ୍କୁ ମୋର ଶୁଭେଚ୍ଛା ଓ ଧନ୍ୟବାଦ।